ଜଳୁଛି ବସ୍, ଜାତୀୟ ରାଜପଥ ଜାମ୍, ଦୁର୍ଘଟଣାକୁ ନେଇ ତାତିଲେ ଲୋକେ। ଏ ଦୃଶ୍ୟ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କର ଦୃଶ୍ୟ। ବସ୍ ଧକ୍କାରେ ଯୁବ ବ୍ୟବସାୟୀ ଲୋଟ ନାୟକଙ୍କ ମୃତ୍ୟୁ, ଯାହାକୁ ନେଇ ଉତ୍ତେଜନା। ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ପରେ ଫେରାର ବସ୍ ଡ୍ରାଇଭର ଓ ହେଲ୍ପର। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କୋଲକାତାରୁ ପାରାଦୀପ ଆସୁଥିଲା ବସ୍, ତେବେ ରଙ୍ଗ ରୁଟ୍ରେ ଆସୁଥିବାରୁ ଲୋଟନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୁଁ ପ୍ରଥମେ କହିବାକୁ ଚାହିଁ, ପ୍ରଶାସନ ସଜାଗ ହେବା ଦରକାର। ବାରମ୍ବାର ଏହି ଜାଗା ଉପରେ ରଙ୍ଗ ରୁଟ୍ରେ ଗାଡ଼ି ପୁଡ଼େଇକିରି ଜନଜୀବନଙ୍କର ପ୍ରାଣ ଆଣି ହେଉଛି। ଏଥିପାଇଁ ଦାୟୀ କିଏ? ପ୍ରଶାସନ ଆକୁ ଠିକ୍ସେ ତଦନ୍ତ କରନ୍ତୁ। ଫର୍ଦ ରିପୋର୍ଟକୁ ମାନେ ରଙ୍ଗ ରୁଟ୍ ଗାଡ଼ି ନ ଆସୁ, ଆମେ ଏଇଟା ଆମ ଦାବି। ଯାହା ଉପରେ ବସ୍ରେ ଆସିବାଟା ଆଗେ ଭୁଲ ହେଇଛି, ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ରେ ଦୁର୍ଘଟଣା ନୂଆ ନୁହେଁ। ତଥ୍ୟ କହୁଛି, ବର୍ଷେ ଭିତରେ ଗଲାଣି 50ରୁ ଅଧିକ ଜୀବନ। ଟ୍ରକ୍ ଜାମ୍ ଉପରେ ନିୟନ୍ତ୍ରଣ ନାହିଁ, ଟ୍ରକ୍ ସ୍ପିଡ୍ ଉପରେ ବି ଲଗାମ ନାହିଁ। ବେଆଇନ ପାର୍କିଂକୁ କେମିତି ଦେଖିପାରୁନି ପ୍ରଶାସନ। ଏଠି ପ୍ରଶାସନର ତତ୍ପରତା କିଛି ନାହିଁ, ଯାହାକି ଯେଉଁ ବ୍ୟକ୍ତି ପଡ଼ି ରହୁଛି, ଛଟପଟ ହେଉଛି, 4 ଘଣ୍ଟା 5 ଘଣ୍ଟା ବିଳମ୍ବରେ ଏଠି ପ୍ରଶାସନ ପହଞ୍ଚୁଛି। ତାଙ୍କୁ ରେକ୍ସି କରୁନାହିଁ, ରେକ୍ସି ଭାବେ ତାଙ୍କୁ ନେଉନାହିଁ, କି ମେଡ଼ିକାଲରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ, ଯାହାକି ଅକାଳରେ ଅନେକ ଜୀବନ ଯାଉଛି। ପୁଣି ହାଇସ୍ପିଡ୍ ନେଲା ଜୀବନ, ରଙ୍ଗ ରୁଟ୍ରେ ଆସୁଥିବା ବସ୍ ନେଲା ଯୁବ ବ୍ୟବସାୟୀଙ୍କ ଜୀବନ। ତେବେ ଏଭଳି ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? କେତେଦିନ ଏଭଳି ଦୁର୍ଘଟଣାର ଶିକାର ହେବେ ସାଧାରଣ ଜନତା? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।